ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଜାଣିଛନ୍ତି, ବର୍ତ୍ତମାନ ବାତ୍ୟାର ଭୟ ସବୁଆଡ଼େ ଅଛି। ତ ଆମ ଏଠିକି ବି ବାତ୍ୟାର ପ୍ରଭାବ ଦେଖେଇଛି, କିନ୍ତୁ ବିଶେଷ ପବନ ହେଇନି। ବର୍ଷାର ପରିମାଣ ଟିକେ ଅଧିକ ଅଛି। ତ ମଝିରେ ମଝିରେ ତୁହାକୁ ତୁହା ବର୍ଷା ହେଉଛି। ତ ବର୍ତ୍ତମାନ ବର୍ଷା ଟିକେ କମିଥିବାରୁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି ବୋଲି ଭାବିଲି। ତ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଆମ ଏଠି ବାତ୍ୟାର ପ୍ରଭାବ କେମିତି ଭାବରେ ରହିଛି। ତ ସାଙ୍ଗମାନେ, ଆପଣଙ୍କ ସେଠି ବର୍ଷା ହେଉଛି କି ନାହିଁ, ବାତ୍ୟାର ପ୍ରଭାବ କେମିତି ଭାବରେ ଅଛି, ନିହାତି ଭାବରେ ମୋତେ ଟିକେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଦେଖିବା ବାହାରର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ କେମିତି ଭାବରେ ଅଳ୍ପ ଅଳ୍ପ ବର୍ଷା ହେଇକି ଛାଡ଼ିକି ଯାଇଛି। ତ ସେଥିପାଇଁ ମୁଁ ଭିଡ଼ିଓଟା ଆପଣମାନଙ୍କୁ ବନେଇକି ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ବର୍ଷାର ପ୍ରଭାବ ହେଲା ମାନେ ଦେଖନ୍ତୁ ଗାଁରେ କେମିତି ଭାବରେ ଆମର ସବୁ ବ୍ୟବସ୍ଥା। ଚାରିଆଡ଼େ ବର୍ଷା ହେଉଛି, ତ ସେଇଥିପାଇଁ ଜରି ସବୁଆଡ଼େ ଲଗା ହେଇଛି। ଘର ପାଖରେ ଦୁଇଟା ତିନିଟା ପୋଖରୀ ଅଛି। ବର୍ଷା ହେଲା ମାନେ ସେ ପୋଖରୀରେ ପାଣି ଭରି ହେଇଯାଏ। ତ ଏମିତିରେ ବି ଆମ ଏଠି ଖାଲି ଖାଲିରେ ବନ୍ୟା ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମ ରାସ୍ତା ପାଖରେ ପୋଖରୀ। ତ ପୋଖରୀରେ କେମିତି ପାଣି ଭରି ହେଇକି ପୁରା ବନ୍ୟା ଟାଇପ୍ର ଦେଖାହେଉଛି। ତ କିନ୍ତୁ ସାଙ୍ଗମାନେ, ଗାଁରେ ସତ କଥା ବର୍ଷା ଟାଇମ୍ରେ ବହୁତ ଭଲ ଲାଗେ ବୁଲାବୁଲି କରିବାକୁ। ବର୍ତ୍ତମାନ ତ ଦେଖିଲେ ଆମ ଏପଟର ବାତ୍ୟାର ଦୃଶ୍ୟ। ତ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ, ଆପଣମାନେ କେଉଁ ଏରିଆରୁ କହୁଛନ୍ତି ଆଉ ଆପଣମାନଙ୍କ ସେଠି ବାତ୍ୟାର ପ୍ରଭାବ କେମିତି ଭାବରେ ଅଛି। ତ ମୋତେ ବର୍ତ୍ତମାନ ଟିକେ ଥଣ୍ଡା ହେଇଯାଇଛି। ବର୍ଷା ପାଗକୁ ଟିକେ ଥଣ୍ଡା ଧରି ନେଇଛି। ତ ଟିକେ ଭଏସ୍ଟା ଏପଟ ସେପଟ ଶୁଭୁଥିବ, ତ ଆପଣମାନେ ମ୍ୟାନେଜ୍ କରିନେବେ। ତ ଦେଖନ୍ତୁ ସାଙ୍ଗମାନେ, ଗାଁର ଦୃଶ୍ୟ ସତରେ ବହୁତ ନିଆରା ବର୍ଷା ସମୟରେ। ତ ଚାଲନ୍ତୁ, ଆମ ଘର ଭିତରକୁ ଯିବା। ଦେଖନ୍ତୁ, ମୋ ମା ବର୍ତ୍ତମାନ ଏପଟେ। ଦେଖନ୍ତୁ ସାଙ୍ଗମାନେ, ଜାଣିଛନ୍ତି, ଗାଁରେ ବର୍ଷା ହେଲା ମାନେ ଆଞ୍ଚରେ ରୋଷେଇ ହେବ। ଘର ଭିତରେ ଥିବା ଆଞ୍ଚ, ନହେଲେ ଚୁଲି। ତ ଗ୍ୟାସ୍ ବି ଅଛି, କିନ୍ତୁ ଆମର ବର୍ତ୍ତମାନ ଆଞ୍ଚରେ ରୋଷେଇ ହେଉଛି। ତ ଆପଣମାନେ ଦେଖନ୍ତୁ, ଏଇଠି ଆଞ୍ଚ ଲାଗିଯାଇଛି। ମୋ ମା ତାର ଭାତ ଅଲରେଡ଼ି ସାରି ସାରିଲାଣି। ଦେଖନ୍ତୁ, ଫୁଟିଗଲାଣି ଭାତ। ତ ଚାଲନ୍ତୁ, ଘର ଭିତରକୁ ଯିବା। ଦେଖନ୍ତୁ, ଆମ ମୋ ନାନୀର ପୁଅ। ଦେଖନ୍ତୁ, ଆମ ପୁଅ କେମିତି ମାନେ ଟିଭି ଏପଟରୁ କାର୍ଟୁନ୍ ଦେଖୁଛି, ଏପଟରୁ ଦେଖନ୍ତୁ ଖାଇବାରେ ବ୍ୟସ୍ତ। ବର୍ଷା ଦିନ ହେଲା ମାନେ ନିହାତି ଭାବରେ ସାଙ୍ଗମାନେ, କିଛି ନା କିଛି ଖାଇବା ପାଇଁ ସବୁବେଳେ ଇଚ୍ଛା ହେଉଥିବ। ବର୍ତ୍ତମାନ ନାନୀ ରସୁଣ ଛଡ଼ଉଛି ତରକାରୀ ହେବା ପାଇଁ। ତ ଏପଟେ ତ ଭାତ ସରିଯାଇଛି, ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ ଦେଖୁଛି ଆମ ବାଡ଼ିପଟର ଦୃଶ୍ୟ। ଏଇଟା ହେଉଛି ଆମ ବାଡ଼ିପଟ। ତ ସେପଟେ ଆପଣ ଦେଖିଥିଲେ ଦାଣ୍ଡ ପଟର ଦୃଶ୍ୟ, ଏପଟେ ଦେଖନ୍ତୁ ବାଡ଼ିପଟର ଦୃଶ୍ୟ। ହାଲକା ହାଲକା ଝିପି ଝିପି ବର୍ଷା ପକାଉଛି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ କହିଥିଲି ନା, ଆମ ଘର ପାଖରେ ତିନିଟା ଚାରିଟା ପୋଖରୀ, ଦାଣ୍ଡ ପାଖରେ ପୋଖରୀ, ବାଡ଼ି ପାଖରେ ପୋଖରୀ। ତ ଆପଣମାନେ ଦେଖନ୍ତୁ କେମିତି ପୋଖରୀରେ ପାଣି ଭରି ହେଇଯାଇକି ପୁରା ଆମ ଏଠି ବନ୍ୟା ଟାଇପ୍ର ହେଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଅଧିକରୁ ଅଧିକ ସମସ୍ତଙ୍କୁ ସେୟାର କରିଦେବେ। ଜୟ ଜଗନ୍ନାଥ।